ରାସ୍ତା କଡ଼ରେ ବୁଢ଼ୀ ମାଉସୀର ଜାମୁ କୋଳି ଦେଖି ସୁରବାବୁଙ୍କ ଗାଡ଼ି ରହିଗଲା। ସୁରବାବୁଙ୍କ ଇଚ୍ଛା ହେଲା କି କଳା ରଙ୍ଗର ସେଇ ଜାମୁ କୋଳିକୁ ଦେଖି ସୁରବାବୁଙ୍କର ପାଟିରୁ ଲାଳ ହୋଇଗଲା। ହଠାତ୍ ଡ୍ରାଇଭରକୁ କହିଲେ, ଡ୍ରାଇଭର ଗାଡ଼ି ରଖ, ଜାମୁ କୋଳି ଟିକେ ଖାଇବା। ଏଇ ଦେଖୁନାହାନ୍ତି, ବୁଢ଼ୀ ମାଉସୀର ଆକ୍ସନ୍ ଦେଖି ସୁରବାବୁ ବି ପୁରା ବିମୋହିତ ହୋଇଯାଇଛନ୍ତି। ଜାମୁ କୋଳିଠୁ ଆହୁରି ମିଠା ଲାଗିଲା ଯେତେବେଳେ ବୁଢ଼ୀ ମାଉସୀ ଜଣକ ତାଙ୍କ ସହିତ ହାତ ହଲେଇକି କଥା ହେଉଥିଲେ। ଚାଲନ୍ତୁ ଶୁଣିବା ବୁଢ଼ୀ ମାଉସୀ ଆଉ ସୁରବାବୁ କ'ଣ କଥା ହେଲେ। ଜାମୁକୋଳି କେମିତି ଲାଗୁଛି? ଜାମୁକୋଳିଟା ମେଡିସିନ ଦେହ ପାଇଁ ସୁସ୍ଥ, ସୁଗର କମେଇ ଦେବ, ବ୍ଲଡ୍ ପ୍ରେସରକୁ କମେଇ ଦେବ, ରକ୍ତ ସଞ୍ଚାଳନ ଭଲ କରିବ, ବ୍ଲଡ୍ଟାକୁ ଫିଲ୍ଟର କରିବ। ଜାମୁକୋଳିଟା ବେଷ୍ଟ କୋଳି। ଏଇଟା ଆପଣ ପିଲାବେଳୁ ଖାଉଛନ୍ତି? ସବୁବେଳେ ଏ ସିଜିନ୍ ତ ଆଉ ଏଇ ଦୁଇ ମାସ ଆଉ ସରିଯିବ, ତାପରେ ଆଉ କେମିତି ଚାଳ ଦୁଇ ମାସ, ଜାମୁକୋଳି ଦୁଇ ମାସ, ବରକୋଳି ଦୁଇ ମାସ, ଏ ସେମିତି ଦୁଇ ମାସ ଆଉ। ଆଚ୍ଛା, ଯେଉଁ ବିକୁଛନ୍ତି ତାଙ୍କ ପାଇଁ ଟିକେ କିଛି କୁହନ୍ତୁ। ଗରିବ ଲୋକଙ୍କ ପାଇଁ ଫାଇଦାନ କରିବା ଦରକାର, ଏମାନେ ସିଜିନ୍ ବେପାର। ଇଏ ଏଇନେ ଜାମୁକୋଳି, ଜାମୁକୋଳି ସାରିଲେ କାକୁଡ଼ି ଆଣିବ, କାକୁଡ଼ି ଆଣିଲେ ବରକୋଳି ଆଣିବ। ଇଏ ବୁଢ଼ି ବହୁତ ଭଲ ଭଦ୍ର ଭଦ୍ର ମହିଳାଟିଏ, ଭୀଷଣ ଗରିବ, ଡେଲାଗୁରୁ ଆସେ ବିକ୍ରି କରିବା ପାଇଁ। ତାକୁ ସରକାର ସେ ଥଇଥାନ କଲେ ସେ ଗରିବ ଲୋକ ବଞ୍ଚିଯାଆନ୍ତେ ଭଲ ହୁଅନ୍ତା। ସୁରାଇ, ଯେଉଁ ଜାମୁକୋଳି ଡାଇବେଟିସ୍ ଲୋକ ଖାଆନ୍ତି, ଆପଣ ଡାଇବେଟିସ୍ ହେଇଛି? ନା, ମୋତେ କୌଣସି ରୋଗ ଠାକୁରଙ୍କ ଉପରେ ଏପଟେ ଧରିନି, କିନ୍ତୁ ମୁଁ ପ୍ରୋଟେକ୍ସନ୍ ପାଇଁ ଖାଏ। ବରକୋଳି ଦିନେ ବରକୋଳି ଖାଏ, କେନ୍ଦୁ ଖାଏ, ନରକୋଳି ଖାଏ, କଣ୍ଟେଇ କୋଳି ଖାଏ, ଏ ସବୁ କୋଳିର ମୂଲ୍ୟ ଅଛି। ଏ ଗରିବ ଲୋକଙ୍କୁ ସରକାର ସାହାଯ୍ୟ କରିବା ଦରକାର। ୟା ପୁଅ ବିକ୍ରି କରୁଛି ଜଟଣୀ କାକୁଡ଼ି, ଇଏ ବିକ୍ରି କରୁଛି ବରକୋଳି, ଜାମୁକୋଳି ଖୁବ ଭଲ ଭଦ୍ର ମହିଳାଟିଏ, ଦୁଃଖୀଟିଏ, ଡେଲାଙ୍ଗୁରୁ ଆସି ବିକ୍ରି କରୁଛି। ସରକାର ତାଙ୍କୁ ଯଦି ଥଇଥାନ କରନ୍ତେ ଖୁବ ଭଲ ହୁଅନ୍ତା। ରାମ ରାମାୟଣରେ ରାମ ବି ଏଇ ଜାମୁକୋଳି ଖାଇଥିଲେ, ପୁରା ମିଠା ଜାମୁକୋଳି। ଆପଣ ଯେଉଁଟା ଖାଉଛନ୍ତି ମିଠା ଲାଗୁଛି ନା? ମିଠା ସାମାନ୍ୟ ଟିକେ ସଲେପୁର, କିନ୍ତୁ ରୋଗ ପାଇଁ ଏଇ ଜାମୁକୋଳି ବେଷ୍ଟ, ଯେଉଁଟା ମିଠା ଗୁଡ଼ାକ ଭଲ ନୁହଁ। ଠାକୁରଙ୍କ ଭଳି ମୁଣ୍ଡିଆ ମାରିଲେ ଆପଣଙ୍କୁ ମାନେ ସେ ଯେଉଁ ମୁଣ୍ଡିଆକୁ ନେଇ କ'ଣ କହିବେ ତାଙ୍କୁ କ'ଣ ଆସିବେ? ମୁଁ ଭଗବାନ ଡାକୁଛି, ତା ପୁଅକୁ ଭଲରେ ପ୍ରଭୁ ରଖନ୍ତୁ, ସେ ବି ଭଲରେ ରଖୁ, ବହୁତ ତାର ବିକ୍ରି କରୁଛି, ଜାମୁକୋଳି ଦୁଇ ପଇସା ପାଆନ୍ତୁ, ସିଜିନ୍ ୱାରି ବେପାର କରିକିରି ବଞ୍ଚନ୍ତୁ। ଯେ ଭୁବନେଶ୍ୱରରେ ଏମିତି ଜାମୁକୋଳି ଗଛ ଆଗରୁ ଯେତିକି ଥିଲା ଆଉ ନାହିଁ? ନାହିଁ, ବହୁତ ହବ, ଆମେ ଗୁଡ଼ାଏ ପୋତୁଛୁ, ଆମେ ପ୍ରତିବର୍ଷ ପୋତୁଛୁ।